हाय सांग मैंने जय जगन्नाथ केमिति अच्छंती मु तो भलरे अच्छी आपण मैंने केमिति अच्छंती मते कमेंट बॉक्स रे निहाती जणेबे आ मु मो चुट्टी सब झड़ी गलानी आपण मु चुट्टी सेति पई चुट्टीर उपकारिता पई मु किछि आयुर्वेदिक मेडिसिन मु निजे रेडी करूची आपण मानकर जदि ए प्रणालीटा निहाती दरकार आपण भी निजे घरे यूज करि परिबे ସେଥିପାଇଁ ମୁଁ ଏସବୁ ନିହାତି ସମସ୍ତଙ୍କ ଘରେ ବାଡ଼ିରେ ଏସବୁ ମିଳିଯାଇପାରେ ମୁଁ ଏ 5 ପତ୍ରିଆ ଯେଉଁ ପତ୍ର ମନ୍ଦାର ପତ୍ର ଆଉ ଲିମ୍ବ ପତ୍ର ଆଉ ସେଇ 5 ପତ୍ରିଆ ଫୁଲ କଡ଼ ଆଉ ଭୁସୁଙ୍ଗା ପତ୍ର ପକେଇକି ଆଉ ଏଇ ଏଲୋଭେରା ତାକୁ ପକେଇକି ଏଇ ନଡ଼ିଆ ତେଲରେ ଏ ନଡ଼ିଆ ତେଲ ପକେଇବି ତା ପକେଇଲା ପରେ ଏଇଟା ଫୁଟି ସାଇଲା ପରେ ଏଇ ନଡ଼ିଆ ତେଲଟା ଫୁଟିବା ପରେ ଏଇ ପତ୍ର ଗୁଡ଼ିକ ତାକୁ ତା ଦେହରେ ପକେଇକି ଏଲୋଭେରା ସହିତ ବି ମେଥି ପଡ଼ିବ ପକେଇ ସାରିଲା ପରେ ଫୁଟିବ ଭଲିକି ଫୁଟିଲା ପରେ ଆଉ କାଢ଼ିଦେବେ ଅଲଗା ଜାଗା କାଢ଼ିଲା ପରେ ଆକୁ ଏ ଥଣ୍ଡା ହେଇସାରିଲା ପରେ ଆକୁ ମୁଣ୍ଡରେ ସବୁ ଲଗାଇବେ ସେ ପତ୍ରକୁ ବି ସବୁ ଚୁଟିରେ ଲଗାଇଦେବେ ନିହାତି ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟू କରନ୍ତୁ ଏଇଟା ସକ୍ସେସ୍ ଅଛି ପୁରା ଏଇଟା କିନ୍ତୁ ଆପଣ କାମ ଲାଗିବ ଏଇଟା ପୁରା ଗ୍ୟାରେଣ୍ଟି ଆପଣମାନେ ଏଇଟା ବ୍ୟବହାର କରିକି ଲେଖା ଉପକାରିତା ମିଳିଲେ ମୋତେ ଏଇଟା କମେଣ୍ଟ ବକ୍ସରେ କହିବେ ଜୟ ଜଗନ୍ନାଥ ଏତିକି କହି ମୋର ରଖିଲି ଏଇଟା ଯଦି ଆପଣମାନେ କରିବେ ଆପଣମାନେ କରିଛନ୍ତି ଯେଉଁମାନେ ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋ ଫେସବୁକ୍ ପେଜ୍କୁ ଯଦି ଫଲୋ କରିନାହାନ୍ତି ଫଲୋ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜୟ ଜଗନ୍ନାଥ ସାଙ୍ଗମାନେ।